ଫ୍ରେଣ୍ଡ, ନମସ୍କାର। ମୁଁ ବିଜୟ ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଚିକିତ୍ସା। ଫ୍ରେଣ୍ଡ, ଆଜି ଆମେ ଆଲୋଚନା କରିବା, ଜଣେ ବ୍ୟକ୍ତିକୁ ଯଦି ଇଲେକ୍ଟ୍ରିକ୍ ସକ୍ ଲାଗିଛି, କରେଣ୍ଟ ଲାଗିଛି ଏବଂ ଆମେ ତା ପାଖରେ ଉପସ୍ଥିତ ଅଛେ, ତେବେ ନ ଡରି ସାହସର ସହିତ ତାକୁ କି କି ପ୍ରକାର ଫାଷ୍ଟ ଏଡ଼୍ ଦେବା, ଯାହାଫଳରେ କି ତା ଜୀବନଟି ରକ୍ଷା କରାଯାଇପାରିବ। ଫ୍ରେଣ୍ଡ, ଟପିକ୍ ତ ନିହାତି ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ସ୍କ୍ରିନ୍ରେ ଦେଖାଯାଉଥିବା ନୋଟିଫିକେସନ୍ ବଟନ୍ଟିକୁ ଆପଣ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଜଣେ ଇଲେକ୍ଟ୍ରିକ୍ ସକ୍ ବ୍ୟକ୍ତିକୁ ଆମେ କି କି ପ୍ରକାର ପ୍ରାଥମିକ ଚିକିତ୍ସା ଦେବା। ଫ୍ରେଣ୍ଡ, ଆମ ରାଜ୍ୟରେ ପ୍ରତିବର୍ଷ ହଜାରରୁ ଅଧିକ ଲୋକ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ଏହାର ପ୍ରମୁଖ କାରଣ ହେଉଛି ପ୍ରାଇମେରୀ ଟ୍ରିଟମେଣ୍ଟ ଏବଂ ସେକେଣ୍ଡାରୀ ଟ୍ରିଟମେଣ୍ଟର ଘୋର ଅଭାବ। ଫ୍ରେଣ୍ଡ, ସେକେଣ୍ଡାରୀ ଟ୍ରିଟମେଣ୍ଟ ତ ଆମର ଡକ୍ଟରଙ୍କ ଉପରେ ନିର୍ଭର କରିଥାଏ, କିନ୍ତୁ ଡକ୍ଟରଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଯଦି କୌଣସି ଇଲେକ୍ଟ୍ରିକ୍ ସକ୍ ବ୍ୟକ୍ତିକୁ ଠିକ୍ ମାତ୍ରାରେ, ଠିକ୍ ଭାବରେ ପ୍ରାଇମେରୀ ଚିକିତ୍ସା ଅର୍ଥାତ୍ ଫାଷ୍ଟ ଏଡ଼୍ ଦିଆଯାଇପାରିବ, ତାହେଲେ ସେ ତା ଜୀବନକୁ ନିହାତି ଭାବେ ରକ୍ଷା କରିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଜଣେ ଇଲେକ୍ଟ୍ରିକ୍ ବ୍ୟକ୍ତିକୁ, ଯାହାକୁ ସକ୍ ଲାଗିଛି, ତାକୁ ବଞ୍ଚିବାକୁ ହେଲେ ଆମକୁ କି କି ପ୍ରକାର ପ୍ରାଇମେରୀ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ପ୍ରଥମଟି ହେଲା, ଫ୍ରେଣ୍ଡ, ପ୍ରଥମେ ନିଜର ସୁରକ୍ଷା ନିଜେ କରନ୍ତୁ। ଫ୍ରେଣ୍ଡ, ଯଦି କୌଣସି ବ୍ୟକ୍ତିକୁ ଇଲେକ୍ଟ୍ରିକ୍ ସକ୍ ଲାଗିବା ସମୟରେ ଆପଣ ତା ପାଖରେ ଉପସ୍ଥିତ ଅଛନ୍ତି, ତାହେଲେ କାଳ ବିଳମ୍ବ ନ କରି ପାଖରେ ଥିବା ସୁଇଚ୍ଟିକୁ ଅଫ୍ କରିଦିଅନ୍ତୁ, ଯାହାଫଳରେ କି କରେଣ୍ଟ ସପ୍ଲାଇ ବନ୍ଦ ହୋଇଯିବ। ଏବଂ ଯଦି ଆପଣ କରେଣ୍ଟ ସପ୍ଲାଇକୁ ବନ୍ଦ କରିପାରୁନାହାନ୍ତି, ସୁଇଚ୍ଟିକୁ ଅଫ୍ କରିପାରୁନାହାନ୍ତି, ତେବେ ଚପଲ ପିନ୍ଧି ପାଖରେ ଥିବା ଏକ ଶୁଖିଲା କାଠି ଦ୍ୱାରା ସେଇ ତାରଟିକୁ ହଟେଇ ଦିଅନ୍ତୁ। ତାରଟିକୁ ସେଇ ବ୍ୟକ୍ତି ପାଖରୁ ହଟେଇବା ପରେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଯେ ବ୍ୟକ୍ତିଟିକୁ ଏକ ଶୁଖିଲା ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ। ଫ୍ରେଣ୍ଡ, ନହେଲେ ଇଲେକ୍ଟ୍ରିକ୍ ସକ୍ର ପରିମାଣ ସେ ବ୍ୟକ୍ତିଟିକୁ ଅଧିକ ହୋଇପାରେ। ସେଇ ବ୍ୟକ୍ତିକୁ ଏକ ଶୁଖିଲା ସ୍ଥାନକୁ ନେବା ପରେ ଚେଷ୍ଟା କରନ୍ତୁ ଯେ ବ୍ୟକ୍ତିର ଶ୍ୱାସ ଠିକ୍ସେ ଯିବା ଆସିବା କରୁଛି ନା ନାହିଁ। ଫ୍ରେଣ୍ଡ, ବ୍ୟକ୍ତିଟିର ଶ୍ୱାସ ଯିବା ଆସିବା କରୁଥାଉ, ସେ ଚେତରେ ଥାଉ କିମ୍ବା ନଥାଉ, ଚେଷ୍ଟା କରନ୍ତୁ ଯେ ବ୍ୟକ୍ତିଟିକୁ ସଙ୍ଗେ ସଙ୍ଗେ କୌଣସି ପାନୀୟ କିମ୍ବା ଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ଯଦି ବ୍ୟକ୍ତିଟି ସେନ୍ସରେ ଅଛି, ତା'ର ନିଶ୍ୱାସ ଠିକ୍ସେ ଯିବା ଆସିବା କରୁଛି, ତାହେଲେ ତାକୁ କୁହନ୍ତୁ ସେ ବାରମ୍ବାର ତା'ର ନିଶ୍ୱାସ ପ୍ରଶ୍ୱାସକୁ ବଢ଼େଇବା ପାଇଁ, ଯାହାଫଳରେ କି ତା ହୃଦୟରେ ଏବଂ ବ୍ରେନ୍ରେ ଅକ୍ସିଜେନ୍ ଠିକ୍ସେ ପହଞ୍ଚି ପାରିବ। ପାଖରେ ଥିବା ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ ତାକୁ ଫାଷ୍ଟ ଏଡ଼୍ ଦେବା ପାଇଁ ନିହାତି ଭାବେ ଚେଷ୍ଟା କରନ୍ତୁ। ଆମ୍ବୁଲାନ୍ସ ନ ଆସିବା ଯାଏଁ ସେ ବ୍ୟକ୍ତିକୁ ଛାଡ଼ି କୁଆଡ଼େ ବି ଯାଆନ୍ତୁ ନାହିଁ। ଯଦି ବ୍ୟକ୍ତିଟିର ଶରୀର ଏବଂ କୌଣସି କପଡ଼ା ପୋଡ଼ିଯାଇଛି, ତାହେଲେ ସେ କପଡ଼ାଟିକୁ ସେ ବ୍ୟକ୍ତିଠାରୁ କାଢ଼ିବା ପାଇଁ ନିହାତି ଭାବେ ଚେଷ୍ଟା କରନ୍ତୁ। ବ୍ୟକ୍ତିର ପରିବର୍ତ୍ତନଟାକୁ ନିହାତି ଭାବେ ମାର୍କ କରନ୍ତୁ। ଯଦି ବ୍ୟକ୍ତିଟିର ସେନ୍ସ ଅଲରେଡ଼ି ଚାଲିଯାଇଛି, ତେବେ ପାଟି ମାଧ୍ୟମରେ ଆପଣ ତାକୁ ଅକ୍ସିଜେନ୍ ଦେବା ପାଇଁ ନିହାତି ଭାବେ ଚେଷ୍ଟା କରନ୍ତୁ। ଯଦି ଏହା କଲା ପରେ ବ୍ୟକ୍ତିର ସେନ୍ସ ଫେରୁନାହିଁ, ତାହେଲେ କାର୍ଡ଼ିଓପୁଲମୋନାରୀ ରେସିଟେସନ୍ ନିହାତି ଭାବେ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏହାକୁ ଆପଣ କିପରି ଭାବରେ ବିନିଯୋଗ କରିପାରିବେ। ଏହାପରେ ମଧ୍ୟ ଯଦି ବ୍ୟକ୍ତିର ସେନ୍ସ ଆସୁନାହିଁ, ତାହେଲେ ବ୍ୟକ୍ତିକୁ ସିଧା ଶୁଆଇ ତା ଗୋଡ଼କୁ ଉପରକୁ ଟେକି ପାରିବେ, ଯାହାଫଳରେ କି ବ୍ଲଡ଼ ଏବଂ ଅକ୍ସିଜେନ୍ ତା'ର ହୃଦୟ ଏବଂ ବ୍ରେନ୍ରେ ଠିକ୍ ଭାବେ ପହଞ୍ଚି ପାରିବ ଏବଂ ତାହାର ସେନ୍ସ ଆସିବା ପାଇଁ ନିହାତି ଭାବେ ହେଲ୍ପ କରିବ। ଯଦି ବ୍ୟକ୍ତିଟିର ସେନ୍ସ ଅଲରେଡ଼ି ଆସିସାରିଛି, ସାଙ୍ଗେ ସାଙ୍ଗେ କିଛି ପାନୀୟ କିମ୍ବା ଖାଦ୍ୟ ନ ଦେଇ କିଛି ସମୟ ପରେ ଆପଣ ଗରମ କ୍ଷୀରକୁ କିଛି ମାତ୍ରାରେ ଦେଇପାରିବେ, ଯାହାଫଳରେ କି ତାକୁ ଆକ୍ଟିଭ୍ ଲାଗିବ। ଯଦି ବ୍ୟକ୍ତିଟିର ସେନ୍ସ ଆସିସାରିଛି ଏବଂ ସେ ହାଲକା ଭାବରେ କଥାବାର୍ତ୍ତା କରିପାରୁଛି, ତାହେଲେ ତାକୁ ଆପଣ ସ୍କ୍ରିନ୍ରେ ଦେଖୁଥିବା ପୋଜିସନ୍ରେ ଶୁଆଇ ଦେବା ନିହାତି ଉଚିତ। ଯଦି ଇଲେକ୍ଟ୍ରିକ୍ ସକ୍ ଦ୍ୱାରା କୌଣସି ଜାଗାରେ କ୍ଷତ ହୋଇସାରିଛି, ଆପଣ ଆଣ୍ଟିସେପ୍ଟିକ୍ ବା ଆଣ୍ଟିବାୟୋଟିକ୍ କ୍ରିମ୍ ହାଲକା ଭାବରେ ଲଗାଇ ପାରିବେ। ଇଏ ଥିଲା ଆମର ସମ୍ପୂର୍ଣ୍ଣ ଟପିକ୍ ଯେ ଜଣେ ଇଲେକ୍ଟ୍ରିକ୍ ସକ୍ ଲାଗିଥିବା ବ୍ୟକ୍ତିକୁ ଆମେ କି କି ପ୍ରକାର ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା ନିହାତି ଦରକାର। ତେବେ ଫ୍ରେଣ୍ଡ, ମୁଁ ଭାବୁଛି ଏହା ଆପଣଙ୍କୁ ନିହାତି କାମରେ ଆସିବ। ତେବେ ଫ୍ରେଣ୍ଡ, ଆଜି ପାଇଁ ଏତିକି ରହୁଛି। ନମସ୍କାର।